ସଂଘର ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ୁଛି ଜରିମାନା। ଯଦି ଏଥିରେ ଖିଲାପ ହୁଏ ତାହେଲେ ଗୁରୁଚାଲାଣକାରୀଙ୍କୁ ଅଟକାଇ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଥିବା ଭଳି ଅଭିଯୋଗ ହୋଇଛି। ଅନ୍ୟ ବ୍ଲକରେ ବେପାରୀ ଯଦି ଛତିଶଗଡ଼ ଅଞ୍ଚଳରୁ ଗୋରୁ କିଣି ନେଇଯିବ ତାହେଲେ ତାକୁ କଡ଼ା ଜରିମାନା ଦେବାକୁ ବାଧ୍ୟ। ଏଭଳି ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଇଘର ବ୍ଲକ କିଛି ଗୋରୁ ବେପାରୀ ଏଠି ଏହି ସଂଘ ତିଆରି କରି ଅନ୍ୟ ବ୍ଲକର ଗୋରୁ ବେପାରୀଙ୍କ ଉପରେ ଜୋରଜାର ମୁଲକତାର ନୀତି ଆପଣାଇଛନ୍ତି। ଅନ୍ୟ ବ୍ଲକର ଯେକୌଣସି ବେପାରୀ ଛତିଶଗଡ଼ ଅଞ୍ଚଳରୁ ଗୋରୁ କିଣି ରାଇଘର ଦେଇ ଯାଉଥିବା ଖବର ପାଇଲେ କିଛି ମୁଷ୍ଟିମୟ ବେପାରୀ ସେମାନଙ୍କ ଗୋରୁ ସହିତ ଅଟକାଇ ଜୋର ଜବରଦସ୍ତି ଟଙ୍କା ମାଗୁଥିବା ଦେଖିବାକୁ ମିଳିଛି। କେତେବେଳେ ପୋଲିସ ବୋଲି ପରିଚୟ ଦେଇ ଟଙ୍କା ମାଗୁଥିବା ବେଳେ ତ କେବେ କେବେ ଗୋରୁ ଗୁଡ଼ିକ ଛଡ଼ାଇ ନେବା ଭୟ ଦେଖାଇ ଟଙ୍କା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ବି ଏଯାଏ କୌଣସି ଆଖିଦୃଶିଆ ସମାଧାନ ହୋଇପାରୁନଥିବା ଦେଖିବାକୁ ମିଳିଥିଲା। ଏକ ମାସ ପୂର୍ବେ ମହଣ୍ଡ ପଞ୍ଚାୟତ କ୍ରିଷ୍ଣାନଗର ରାସ୍ତାରେ ରାଇଘର ଅଞ୍ଚଳର କିଛି ଗୋରୁ ବେପାରୀ ଛତିଶଗଡ଼ରୁ ରାଇଘର ଦେଇ ନବରଙ୍ଗପୁରକୁ ଯାଉଥିବା ଗୋରୁ ଚାଲାଣକାରୀଙ୍କୁ ଅଟକାଇ ନିଜକୁ ପୋଲିସର ପରିଚୟ ଦେଇ ଟଙ୍କା ମାଗିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ରାଇଘର ଥାନା ଅଧିକାରୀ ଅଭୟ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରକାଶ ଥାଉକି ଗୋରୁ ଚାଲାଣ ଏକ ବେଆଇନ କାରବାର ହୋଇଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ କଡ଼ା ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରିପୋର୍ଟ।